ଯିଏ ଚାଲିଗଲା ତାକୁ ନୁହେଁ ନିଜକୁ ଖୋଜନ୍ତୁ। ଗୌତମ ବୁଦ୍ଧଙ୍କ ଶିକ୍ଷାରୁ ପ୍ରେରିତ ଏକ ନୂଆ ଅନୁଚିନ୍ତା। କେବେ କେବେ ଜୀବନରେ ଏମିତି ଜଣେ ମଣିଷ ଆସନ୍ତି ଯାହାଙ୍କ ଉପସ୍ଥିତି ଆମ ଜୀବନକୁ ଆଲୋକିତ କରିଦିଏ। ତାଙ୍କ ସହ କଥା ହେଲେ ମନ ଖୁସି ହୁଏ। ତାଙ୍କ ଗୋଟିଏ ହସ ଆମ ଦୁଃଖକୁ ଭୁଲାଇ ଦିଏ। ତାଙ୍କ ସାଥୀ ଆମକୁ ଲାଗେ ଜୀବନରେ ମୋର ଆଉ କିଛି ଦରକାର ନାହିଁ। କିନ୍ତୁ ସମୟ ସବୁବେଳେ ଆମ ଇଚ୍ଛା ଅନୁସାରେ ଚାଲେ ନାହିଁ। ଦିନେ ସେହି ମଣିଷଟି ଆମ ଜୀବନରୁ ଚାଲିଯାଏ। ତାପରେ ଆମେ ତାକୁ ଖୋଜୁଥାଉ, ପୁରୁଣା ଫଟୋ ଦେଖୁଥାଉ, ପୁରୁଣା କଥା ମନେ ପକାଉଥାଉ। ରାତିରେ ଏକୁଟିଆ ହେଲେ ଭାବୁଥାଉ ସେ କାହିଁକି ଚାଲିଗଲା, ମୋର କେଉଁ ଭୁଲ ହେଲା, ସେ ଦିନେ ଫେରିବ କି? କିନ୍ତୁ ଆମେ ଗୋଟିଏ କଥା ଭୁଲି ଯାଉ, ସେହି ମଣିଷକୁ ଖୋଜୁ ଖୋଜୁ ଆମେ ନିଜକୁ ହରାଇ ଦେଉଛୁ। ବୁଦ୍ଧଙ୍କ ପାଖକୁ ଆସିଥିବା ଜଣେ ମଣିଷର କାହାଣୀ। ଏକ ଯୁବକ ଥିଲା। ତା'ର ଜୀବନରେ ଜଣେ ଅତି ପ୍ରିୟ ମଣିଷ ଥିଲେ। ସେହି ମଣିଷ ତା'ର ସୁଖ ଦୁଃଖର ସାଥୀ ଥିଲେ। କିନ୍ତୁ ହଠାତ୍ ସେହି ସମ୍ପର୍କ ଭାଙ୍ଗିଗଲା। ଯୁବକଟି ଭାଙ୍ଗି ପଡ଼ିଲା। ସେ ଖାଇବା ଭୁଲିଗଲା, ଠିକ୍ରେ ଶୋଇପାରିଲା ନାହିଁ। ଯେଉଁ କାମ କରୁଥିଲା ସେଥିରେ ମଧ୍ୟ ତା'ର ମନ ଲାଗୁନଥିଲା। ସେ ଭାବୁଥିଲା ଯାହା ବିନା ମୁଁ ବଞ୍ଚିପାରିବି ନାହିଁ। ସେହି ମଣିଷ ଯଦି ମୋ ପାଖରେ ନାହାନ୍ତି ତାହେଲେ ମୋ ଜୀବନର ଅର୍ଥ କ'ଣ? ଶେଷରେ ସେ ଗୌତମ ବୁଦ୍ଧଙ୍କ ପାଖକୁ ଗଲା। ସେ କାନ୍ଦି କାନ୍ଦି କହିଲା, ଭଗବାନ, ମୋ ଜୀବନର ସବୁଠାରୁ ପ୍ରିୟ ମଣିଷ ମୋତେ ଛାଡ଼ି ଚାଲିଗଲେ। ମୁଁ ତାଙ୍କୁ ଭୁଲି ପାରୁନାହିଁ। ମୋତେ ଏମିତି କିଛି ଉପାୟ କୁହନ୍ତୁ ଯାହାଦ୍ୱାରା ସେ ପୁଣି ମୋ ଜୀବନକୁ ଫେରି ଆସିବେ। ବୁଦ୍ଧ କିଛି ସମୟ ନୀରବ ରହିଲେ। ତାପରେ ଶାନ୍ତ ଭାବରେ କହିଲେ, ତୁମେ ତାଙ୍କୁ ଫେରାଇ ଆଣିବାକୁ ଚାହୁଁଛ କି ନିଜର ହସକୁ ଫେରାଇ ଆଣିବାକୁ ଚାହୁଁଛ? ଯୁବକଟି ଆଶ୍ଚର୍ଯ୍ୟ ହୋଇଗଲା। ସେ କହିଲା, ମୁଁ ବୁଝିପାରୁନାହିଁ। ବୁଦ୍ଧ କହିଲେ, ଯେଉଁ ମଣିଷ ଚାଲିଯାଇଛି ତା'ର ପଥ ତୁମ ହାତରେ ନାହିଁ। କିନ୍ତୁ ତୁମେ କେଉଁ ପଥରେ ଚାଲିବ ସେହି ନିଷ୍ପତ୍ତି ତୁମ ହାତରେ ଅଛି। ଯୁବକଟି ଚୁପ୍ ହୋଇଗଲା। ବୁଦ୍ଧ ପୁଣି କହିଲେ, ଯାହା ଚାଲିଗଲା ତାଙ୍କୁ ପ୍ରତିଦିନ ମନେ ପକାଇ ତୁମେ ନିଜର ଆଜିକୁ କାହିଁକି ହରାଉଛ? ଅତୀତ ତୁମକୁ ଶିଖାଇପାରେ, କିନ୍ତୁ ତୁମ ଜୀବନକୁ ଚଳାଇବାର ଅଧିକାର ଅତୀତକୁ ଦିଅ ନାହିଁ। ସେହି ମୁହୂର୍ତ୍ତରେ ଯୁବକଟି ବୁଝିଗଲା, ସେ ଏତେ ଦିନ ଅନ୍ୟ ଜଣକୁ ହରାଇବାର ଦୁଃଖରେ କାନ୍ଦୁଥିଲା। କିନ୍ତୁ ତା'ଠାରୁ ବଡ଼ କ୍ଷତି ହେଉଥିଲା, ସେ ନିଜକୁ ହରାଉଥିଲା। ଏହି କାହାଣୀର ସବୁଠାରୁ ବଡ଼ ଶିକ୍ଷା, ପ୍ରିୟ ବନ୍ଧୁ, ଜୀବନରେ କେହି ଚାଲିଗଲେ କାନ୍ଦିବା ଭୁଲ ନୁହେଁ। ମନ ଭାଙ୍ଗିବା ମଧ୍ୟ ଭୁଲ ନୁହେଁ। କାହାକୁ ମନେ ପକାଇବା ମଧ୍ୟ ଭୁଲ ନୁହେଁ। ଭୁଲ ହେଉଛି ସେହି ମଣିଷ ପାଇଁ ନିଜର ସମ୍ପୂର୍ଣ୍ଣ ଜୀବନକୁ ଅଟକାଇ ଦେବା। ଯିଏ ଆପଣଙ୍କ ସହ ଚାଲିବାକୁ ଚାହୁଁନାହିଁ ତାକୁ ଟାଣି ନେଇ ଆପଣଙ୍କ ରାସ୍ତାରେ ଚଲାଇବା ସମ୍ଭବ ନୁହେଁ। କିନ୍ତୁ ଆପଣ ନିଜ ରାସ୍ତାରେ ଏକା ଚାଲିପାରିବେ। ଆଜି ଯଦି ଆପଣଙ୍କ ଜୀବନରୁ କେହି ଚାଲିଯାଇଛନ୍ତି ତେବେ ନିଜକୁ ଏହି ପ୍ରଶ୍ନ ପଚାରନ୍ତୁ, ମୁଁ ତାଙ୍କୁ ହରାଇଛି ନା ତାଙ୍କ ପଛରେ ଦୌଡ଼ି ନିଜକୁ ହରାଉଛି? ଉତ୍ତର ହୁଏତ ଆପଣଙ୍କ ଆଖିରେ ଲୁହ ଆଣିବ, କିନ୍ତୁ ସେହି ଲୁହ ହିଁ ଆପଣଙ୍କୁ ଏକ ନୂଆ ସତ୍ୟ ଦେଖାଇପାରେ। ମନେ ରଖନ୍ତୁ, ଯିଏ ଚାଲିଗଲା ତାକୁ ଶାନ୍ତିରେ ଯିବାକୁ ଦିଅନ୍ତୁ।
ଯିଏ ରହିଛି ତାକୁ ଭଲ ପାଆନ୍ତୁ ଏବଂ ଯିଏ ସବୁବେଳେ ଆପଣଙ୍କ ସହ ରହିବ ସେହି ନିଜକୁ କେବେ ହରାନ୍ତୁ ନାହିଁ। କାରଣ ଲୋକ ଆସିବେ ଲୋକ ଯିବେ, କିନ୍ତୁ ଆପଣଙ୍କ ଜୀବନର ଯାତ୍ରା ଆପଣଙ୍କୁ ହିଁ ଚାଲିବାକୁ ପଡ଼ିବ। ଆଜିର ହୃଦୟସ୍ପର୍ଶୀ ଅନୁଚିନ୍ତା, କେହି ଆପଣଙ୍କ ହାତ ଛାଡ଼ିଦେଲେ ନିଜ ଜୀବନକୁ ମଧ୍ୟ ଛାଡ଼ି ଦିଅନ୍ତୁ ନାହିଁ। କେହି ଆପଣଙ୍କ ସାଥୀ ଛାଡ଼ିଦେଲେ ନିଜ ସ୍ୱପ୍ନର ସାଥୀ ହୋଇଯାଆନ୍ତୁ। କାରଣ ଯିଏ ଚାଲିଗଲା ସେ ଆପଣଙ୍କ ଅତୀତ, କିନ୍ତୁ ଆପଣଙ୍କ ଆଗାମୀ ଜୀବନ ଏବେ ମଧ୍ୟ ଆପଣଙ୍କ ହାତରେ ଅଛି। ତେଣୁ ଆଜିଠାରୁ ତାଙ୍କ ପଛରେ ନୁହେଁ, ନିଜ ସ୍ୱପ୍ନ ପଛରେ ଚାଲନ୍ତୁ। ତାଙ୍କୁ ଖୋଜିବାରେ ନୁହେଁ, ନିଜକୁ ଖୋଜିବାରେ ଜୀବନ ଦିଅନ୍ତୁ। କାରଣ ଯେଉଁ ମଣିଷ ଚାଲିଗଲା ତାକୁ ହରାଇବା ହୁଏତ ଆପଣଙ୍କ ଦୁଃଖ ଥିଲା, କିନ୍ତୁ ସେହି ଦୁଃଖ ପରେ ନିଜକୁ ପୁଣି ଖୋଜି ପାଇବା ଆପଣଙ୍କ ସବୁଠାରୁ ବଡ଼ ବିଜୟ। ଆଜି ପାଇଁ ରହିଲି, ନମସ୍କାର। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମୁଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।